ଚାଲନ୍ତୁ ଦେଖିବା କେମିତି ତରକାରୀଟି ବନେଇଛି। ପ୍ରଥମେ କଢ଼ା ବସାଇଦେଲି। କଢ଼ାଟି ଗରମ ହେଇଗଲା ଯେତେବେଳେ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ପିଆଜ ପକାଇଦେଲି ଗୋଟେ କାଟିକି। ପିଆଜଟି ଭଲ ଭାବେ ଟିକେ ଭାଜି ନେଉଛି ତେଲରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ କରନ୍ତୁ। ଏବେ ଲଙ୍କା ଗୁଣ୍ଡ ପକାଇଦେଲି। ପକାଇ ଦେଇ ତାକୁ ପୁଣି କିଛି ସମୟ ପାଇଁ ଟିକେ ତେଲରେ ଭାଜି ନେଉଛି ପିଆଜ ସହିତ। ଏବେ ଅଦା ରସୁଣ ପେଷ୍ଟ ତାକୁ ଦେଇଦେଉଛି। କିଛି ସମୟ ପାଇଁ ତାକୁ ଟିକେ କଷେଇଦେବି। ହେଇଗଲା ପରେ ହଳଦୀ ଗୁଣ୍ଡ ଚାମଚିଏ ତାକୁ ଏଠି ମୁଁ ଦେଇଦେଲି। ଧନିଆ ଗୁଣ୍ଡ ଚାମଚିଏ ତାକୁ ମଧ୍ୟ ଦେଇଦେଲି। କିଛି ସମୟ ତାକୁ କଷେଇ ଦେଇ ପାଣି ଦେଇଦେଲି ଆଉ ଗୋଟେ ଟମାଟୋ କାଟିକି ଦେଇଦେଲି। ତ କଷେଇ ନେଲି। ମିଡ଼ ମାଛର ଅନ୍ତ ଆଉ ବିହନ କିଛି ତାକୁ ସଫା କରି ଧୋଇକି ରଖିଥିଲି, ତାକୁ ଦେଇଦେଲି। ଦେଇ ତାକୁ 2-3 ମିନିଟ୍ ପାଇଁ ତାକୁ କଷେଇ ନେଉଛି। ମୁଁ କିଛି ଦିନ ହେଲାଣି ଘରେ ଆମର ପୂଜା ଥିଲା ଆଉ କାମରେ ବ୍ୟସ୍ତ ଥିଲି, ସେ ପାଇଁ ଭିଡ଼ିଓ ମୁଁ ଛାଡ଼ି ନଥିଲି। ଏବେ ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ଏଠି କଷେଇ ଦେଲା ପରେ ଏଠି ମୁଁ ପରିବା କିଛି ନେଇଛି। ବାଇଗଣ ଆଳୁ କାଟିକି ତାକୁ ଧୋଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ଟିକେ କଷେଇ ଦେବେ। କଷେଇ ନେଉଛି। କଷେଇ ନେଲା ପରେ ଏଠି ମୁଁ ପାଣି କିଛି, ଅଳ୍ପ କିଛି ପାଣି ମୁଁ ଦେଇଦେଲି। ଦେଇ ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେଇ ଢାଙ୍କଣାଟି ଦେଇଦେଲି। ଢାଙ୍କଣାଟି କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ହେଇଗଲା। ଢାଙ୍କଣାଟି କାଢ଼ିଦେଲା ପରେ ହେଇଗଲାଣି। ଧନିଆ ପତ୍ର ପକାଇଦେଲି। ଏଇଭଳି ଯଦି ମାଛ ଅନ୍ତକୁ ରାନ୍ଧିକି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।